ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ପଞ୍ଚାୟତ ସିଙ୍ଗିପୁର ଗ୍ରାମରେ କୃଷକ ଅଶାନ୍ତି ଦେଖାଦେଇଛି। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ 5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ପାର୍ବତୀଗିରି ମେଗାଉଠା ଜଳସେଚନ ପ୍ରକଳ୍ପ ପାଟପୁର ସ୍କିମ୍ କାର୍ଯ୍ୟକାରୀକୁ ଚାଷୀ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି। 4 ବର୍ଷ ତଳେ ରାଜ୍ୟ ସରକାରଙ୍କ ପ୍ରସ୍ତାବ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଜମିରେ ପାଣି ମଡ଼ାଇବା ଏହାକୁ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପ ଉଦ୍ଘାଟନ ପରଠାରୁ ନା କାର୍ଯ୍ୟକାରୀ ହୋଇଛି ନା ଚାଷୀଙ୍କ ପାଇଁ ଜମିରେ ପାଣି ମଡ଼ାଯାଉଛି। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ସିଙ୍ଗିପୁର ପଞ୍ଚାୟତର ସିଙ୍ଗିପୁର ପାଟପୁର କୁକୁଣ୍ଡିଆପଲ୍ଲୀ ନିମପଲ୍ଲୀ କନ୍ଧକୈଟରାପଲ୍ଲୀ ଗ୍ରାମର ପ୍ରାୟ 2200 ଚାଷୀଙ୍କ ଜମି ବର୍ତ୍ତମାନ ପଡ଼ି ରହିଛି। ଏନେଇ ଅନେକ ଥର ଜାନିବିଲ୍ ସ୍ଥିତ ମେଗା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟାଳୟକୁ ଯାଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ସହିତ ଫଳପ୍ରଦ ହୋଇନଥିଲା। ଏନେଇ ଗ୍ରାମବାସୀ ପ୍ରକଳ୍ପଠାରେ ପହଞ୍ଚି ବିକ୍ଷୋଭ ସାଙ୍ଗକୁ ପ୍ରତିବାଦ କରିଥିଲେ। ଏହି ପଞ୍ଚାୟତରେ ଚାଷୀ ଯଦି ଉପକୃତ ନ ହେବେ ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଦୃଢ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଚାଷୀର ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଚାଷ ପାଇଁ ବିହନଠାରୁ ଆରମ୍ଭ କରି ସାର ମଧ୍ୟ ସବସିଡ଼ିରେ ପ୍ରଦାନ କରୁଛନ୍ତି। ଚାଷ ପାଇଁ ପ୍ରମୁଖ ଆବଶ୍ୟକ ଜଳ ନିମିତ୍ତ ପାଣି ପଞ୍ଚାୟତମାନ ଗଠନ କରାଯାଇ ଜଳସେଚନ ଲାଗି ପ୍ରାଥମିକତା ପ୍ରଦାନ କରାଯାଇଛି। ମାତ୍ର ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମରେ ଏହା ସଫଳ ହୋଇପାରି ନାହିଁ। ଏଠାରେ ନିର୍ମିତ ମେଗା ଜଳସେଚନ ପ୍ରକଳ୍ପ ପାଟପୁର ସ୍କିମ୍ ଚାଷୀଙ୍କର କାର୍ଯ୍ୟକାରୀ ହୋଇନାହିଁ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷୀ ଚାଷ କରିନଥିବା ବେଳେ 2200 ଚାଷୀଙ୍କର ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି। ସେପଟେ ଉଦ୍ଘାଟନ ହେବାର 4 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପ ବନ୍ଦ ରହିଛି। ଆବଶ୍ୟକ ସୁବିଧା ନ ପାଇ ଚାଷୀ କୂଳ ବିକ୍ଷୋଭ ସାଙ୍ଗକୁ ଅଭିଯୋଗ କରିଛନ୍ତି। ଜୁନ୍ ମାସ ଯାଇ ଜୁଲାଇ ମାସ ଶେଷ ହୋଇଗଲାଣି, ହେଲେ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଚାଷୀ କୂଳ ହତାଶ ହୋଇଛନ୍ତି। ଆବଶ୍ୟକ ବର୍ଷା ଅଭାବରୁ ସିଙ୍ଗିପୁର ପଞ୍ଚାୟତରେ ଚାଷ କାର୍ଯ୍ୟ ହୋଇପାରି ନାହିଁ। ବିଶେଷତଃ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ମାଡ଼ ଖାଇସାରିଛି। ଏପଟେ 780 ହେକ୍ଟର ପାଣି ମଡ଼ାଇବା ପାଇଁ 5 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ସତ୍ତ୍ୱେ ଚାଷୀ ପାଇଁ କାମରେ ଲାଗିନାହିଁ। ଏନେଇ ଚାଷୀ ମଧ୍ୟ ଅନେକ ଆଶା କରିଥିଲେ, ବିଲରେ ପାଣି ମଡ଼ାଇ ସୁନାର ଫସଲ ଫଳାଇବେ। କିନ୍ତୁ ସେପଟେ ପ୍ରକଳ୍ପ ଆରମ୍ଭ ପୂର୍ବରୁ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ ମଧ୍ୟ ଚାଲୁ ନ ହୋଇ ସମସ୍ତ ଯନ୍ତ୍ରପାତି ନଷ୍ଟ ହେବାକୁ ବସିଲାଣି। ସେଠାରେ ନା କର୍ତ୍ତୃପକ୍ଷ ଅଛନ୍ତି ନା ଏହାର ରକ୍ଷଣାବେକ୍ଷଣ ହେଉଛି। କେବଳ 2 ଜଣ ସିକ୍ୟୁରିଟି ଗାର୍ଡ ପ୍ରକଳ୍ପର ହର୍ତ୍ତାକର୍ତ୍ତା ସାଜିଛନ୍ତି। ବର୍ତ୍ତମାନ ଚାଷୀ ଭରସା ହରାଇଥିବା ସାଙ୍ଗକୁ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେବା ନେଇ ସିଙ୍ଗିପୁର ପଞ୍ଚାୟତ ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି। ତେବେ ଚାଷ କାମ ଯାହାର କେଡ଼େ ସୁଖ ତାହା କଥାର ସ୍ପଷ୍ଟ ଦୃଷ୍ଟାନ୍ତ ଏବେ ସିଙ୍ଗିପୁର ପଞ୍ଚାୟତରେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଦୀର୍ଘ 4 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ ନ ହୋଇ ଚାଷୀ ପାଇଁ ଉପଯୋଗୀ ହୋଇନି। ସେପଟେ ପାଖାପାଖି 2200 ଚାଷୀ ଆନ୍ଦୋଳନ ପାଇଁ ସଜବାଜ ହୋଇଥିବା ଜଣାଯାଇଛି। ଧରାକୋଟରୁ ଜୟଜାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର। କୁହନ୍ତୁ, ମୋର ନାମ ଚିନ୍ତାମଣି ହୋତା, ଗ୍ରାମ ସିଙ୍ଗିପୁର। ଆମର ସିଙ୍ଗିପୁର ଗ୍ରାମ ପଞ୍ଚାୟତରେ ଏ ବର୍ଷ ଆମର ଧାନ ଫସଲ ପୁରା ଠପ୍ ହୋଇଯାଇଛି। କୌଣସି ଚାଷୀ ଆଜି ପର୍ଯ୍ୟନ୍ତ କିଛି ମଧ୍ୟ ଚାଷ କରିନାହାନ୍ତି, ତଳି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଆମର ଏ ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବା ସଙ୍ଗେ ସଙ୍ଗେ ଆମର ପଞ୍ଚାୟତର ସମସ୍ତ ଚାଷୀଙ୍କୁ ଋଣ ଛାଡ଼ କରାଯାଉ ବୋଲି ଆମ ସମସ୍ତ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କ ପାଖରେ ଆମର ଦାବି ଏବଂ ଅନୁରୋଧ। ଆମର 3 ଗୋଟି ପଞ୍ଚାୟତ ଏଇଟା ହବ ଅଛି, ସବୁଠୁ ଅଛି। ଏଇଟା କ'ଣ କହିବେ, ଆକୁ ନେଇ ଆପଣ କ'ଣ ଦାବି ରଖିବେ ସରକାର? ନାଇଁ, ଆମର ଏ ଯେଉଁ ମେଗା ପ୍ରୋଜେକ୍ଟ ହେଇଛି, ଆର ଆକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ସମସ୍ତ ଚାଷୀଙ୍କୁ ବିଲକୁ ଯେମିତି ପାଣି ଯିବ ସେଇଟା ବ୍ୟବସ୍ଥା କରାଯାଉ। ଧରାଗଡ଼ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ ପଞ୍ଚାୟତର ମୁଁ ହେଉଛି ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ। ଆମର ସିଙ୍ଗିପୁର ଗ୍ରାମ ପଞ୍ଚାୟତଟି 90% ଲୋକ ଚାଷ ଉପରେ ନିର୍ଭର କରି ଚଳୁଛନ୍ତି। ଯେ ବର୍ତ୍ତମାନ କରୋନା ସମସ୍ୟା 2 ବର୍ଷ ହେଲା ଚାଲିଥିବା ଯୋଗୁଁ ଲୋକ ଯାହା ସୁରାଟ ଗୁଜୁରାଟ ବମ୍ବେ ଯାହା
ଲୋକ ଯାଇ ଦାଦନ ଖଟି ରୋଜଗାର କରୁଥିଲେ ସେ ପନ୍ଥା ବି ବନ୍ଦ ହୋଇଯାଇଛି। ବର୍ତ୍ତମାନ 100ରୁ 100% ଲୋକ ଚାଷ ଉପରେ ନିର୍ଭର କରି ଚଳୁଛନ୍ତି। ଆଜକୁ 4 ବର୍ଷ ପୂର୍ବେ ସିଙ୍ଗୁର ଗ୍ରାମ ପଞ୍ଚାୟତରେ ଗୋଟିଏ 500 କୋଟି ଟଙ୍କାର ଗୋଟିଏ ମେଗା ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହେଲା। ଲୋକ ଭାବିଲେ ହଉ ଯାହା ହଉ ବହୁ ଦିନର ଆଶା ଆମର ପୂର୍ଣ୍ଣ ହେବ, ଆମ ଜମି ଜଳସେଚିତ ହେବ, ଆମେ ଉପକୃତ ହେବୁ। ଆଶା ରଖି ଲୋକ ପ୍ରକଳ୍ପକୁ ପୂର୍ଣ୍ଣ ରୂପରେ ସହଯୋଗ କଲେ, କିନ୍ତୁ ଲୋକମାନଙ୍କର ଆଶା ଆଶାରେ ବି ହିଁ ରହିଗଲା। ଆଉ ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ସବୁଜ କ୍ଷେତ ବର୍ତ୍ତମାନ ଘାସ କ୍ଷେତରେ ପରିଣତ ହୋଇଗଲା। ସିଏ ମେଗା କମ୍ପାନୀ ବିଲ ବାଡ଼ି ସବୁ ହିଟାଚ ମେସିନ୍ ମାରି ଆଡ଼ି ଯେଉଁ ନଳା ପକାଇଲା ସବୁ ଆଡ଼ିଗଡ଼ି ଭଗ୍ନ କରି ନଷ୍ଟ କରିଦେଲା। କିନ୍ତୁ ଆଜିକି 3 ବର୍ଷ ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇ ମେଗା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କଲେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ ଆମର ଜଳ ଭୂମି ଜମି ଜଳସେଚିତ ହେବ ବୋଲି। କିନ୍ତୁ ବର୍ତ୍ତମାନ 3 ବର୍ଷ ହେଲା ଜଳସେଚିତ ହେବା ଦୂରର କଥା, 780 ହେକ୍ଟର ଜମି ଏଠାରେ ଜଳସେଚିତ ହେବ ବୋଲି ବଡ଼ ବଡ଼ ଅକ୍ଷରରେ ବୋର୍ଡ଼ ମରାହେଲା, କିନ୍ତୁ 7-9 ଜମି ବି ଆଜି ସୁଦ୍ଧା ପାଣି ମାଡ଼ୁନି। ଲୋକ ବହୁତ ଦୁର୍ଦିନରେ ଗାଳାତିବାଦ କରୁଛନ୍ତି। ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତେବେ ଏହି ମେଗା ଲିଫ୍ଟ ଇରିଗେସନ୍ ପାଖରେ ଲୋକ ଆସି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଏଇ ଯେଉଁ ଜିନିଷ ଆମର ତିଆରି କରାହେଲା ପାଣି କୌଣସି ଫସଲକୁ ଯାଉନି, ତେଣୁକରି ସବୁ ମରୁଡ଼ି ହେଇଗଲା, ସବୁ ତଳି ତୁଳା ହେଇ ସିଏ ସବୁ ମଲା ମରିବା ଯୋଗୁଁ ଆମେ ଅଭିଯୋଗ କରୁଛୁ। କାହିଁକି ପାଣିଟା ଆମକୁ ମିଳିଲେ ଟିକେ ଉପକୃତ ହଉ ବୋଲି ଆମ ଗାଁକୁ ମରୁଡ଼ି ଘୋଷଣା କରାଯାଉ, ତାଷିର ଋଣ ଛାଡ଼ ହଉ, ତାପରେ ଆମକୁ ପାଣି ସମାନ ଯୋଗାନ୍ତୁ, ଯୋଗେଇଲେ ଆମେ ଉପକୃତ ହବୁ, ଖାନା ପିନା କରିବୁ, ଯାହା ହେଲେ ଇଏ କରିବୁ। ହେଉଛି ଧରାଗୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ପଞ୍ଚାୟତର ଆମେ ଧରିଲୁ ଚାଷୀଗଣ। ଏଠି ସରକାର ଗୋଟେ ବିରାଟ ମେଘା ପ୍ରକଳ୍ପ ଯୋଜନା କରିଛନ୍ତି। ଏ ଯୋଜନାର କାମ କ'ଣ ନା, ଏ ଯୋଜନା ଦ୍ୱାରା ଆମର ଚାଷ ଜମିରେ ପାଣି ମାଡ଼ିବ, ଯାହାଫଳରେ ଆମ ଚାଷୀମାନେ ଉପକୃତ ହୋଇପାରିବେ। କିନ୍ତୁ ଆଜିକୁ 3 ବର୍ଷ ହେଲା ଆମର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେଣି, କିନ୍ତୁ ପାଣି ଯିବାକୁ ନାହିଁ, କୌଣସି ବିଲରେ ପାଣି ଯିବାକୁ ନାହିଁ କି ଏଇ ଯେଉଁ ପ୍ରୋଜେକ୍ଟ ଚାଲୁ ହେବାକୁ ନାହିଁ। ନାମକୁ ମାତ୍ର ଏତେ ବଡ଼ ମେଗା ପ୍ରୋଜେକ୍ଟ କରିଛନ୍ତି, ଚାଷୀମାନେ ଆକୁ ଆଶା କରି ସମସ୍ତେ ହାହାକାର ହୋଇଅଛନ୍ତି। ଏଇ ବର୍ଷ ବର୍ଷା ନଥିବା ଯୋଗୁଁ ଆମର ଜମି ବାଡ଼ି ସବୁ ପଡ଼ିଆ ପଡ଼ିଛି, ଆଉ ତଳି ମଧ୍ୟ ସବୁ ମରିଗଲାଣି, ଆଉ ଆମର ଏବେ ମରୁଡ଼ି ସହିତ ସବୁ ସମାନ। ଆଉ ଲୋକ ଆମର ଚାଷୀମାନେ କ'ଣ କରିବୁ, ଆଉ କିଛି ଆଶା ଭରସା ନାହିଁ, ଯାହାଫଳରେ ଆମେ ଜୀବନ ହତ୍ୟା କରିବାକୁ ମଧ୍ୟ ଆଗ ବଢ଼ାଇବାକୁ ବାଧ୍ୟ ହେଉଛୁ।